ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ଆଜି ହେଉଛି ଚଡ଼କ ମେଳାର ଅନ୍ତିମ ପର୍ବ ତଥା ପାଟ ପର୍ବ। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ଶୈବପୀଠ ସ୍ୱଳ୍ପ ଭକ୍ତରେ ପାଳନ କରାଯାଉଛି। ଶ୍ରୀ ବେକଡ଼ି ଦେଉଳିଆ ସେବାୟତ ବାଦ୍ୟକାର ଉପସ୍ଥିତ ରହି ଏହି ମେଳା ଶେଷ ହୋଇଛି। ତେବେ ବିଶ୍ୱାସ ରହିଛି ଯେ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ ବାର ଦିନ ଉପବୀତ ରହି ପଇତା ଧାରଣ କଲେ ମାନସିକ ପୂରଣ ହୋଇଥାଏ। ତେବେ ଉପବୀତଧାରୀମାନେ ଏହି ତିଥିରେ ହାକାଣ୍ଡ ପୋଖରୀରୁ ଅନ୍ତିମ ଅର୍ଘ୍ୟ ଦାନ କରି ମନ୍ଦିରକୁ ଫେରନ୍ତି। ସେହିପରି ହାକାଣ୍ଡ ପୋଖରୀରୁ ଭକ୍ତମାନେ ପରସ୍ପରକୁ ଚନ୍ଦନ ଓ ମାଳା ପିନ୍ଧିବା ସହ ନିଜ ଦେହ ପିଠି ହାତ ଏବଂ ଜିଭରେ ଲୁହାକଣ୍ଟା ଫୋଡ଼ି ମନ୍ଦିରକୁ ଆସିଥାନ୍ତି। ଶେଷରେ ବର୍ତ୍ତଧାରୀ ସେମାନଙ୍କ ବର୍ତ୍ତ ଭଙ୍ଗ କରିଥାନ୍ତି। କେଉଁଠୁ ହାକାଣ୍ଡ ପୋଖରୀ ପାଖରୁ ଆସି କେତେ ବାଟ କ'ଣ ରହିଛି? ହାକାଣ୍ଡ ପୋଖରୀକି ଯାଇ ସେଠି ଆମର ଘଟ ଅଛି, ବାବାଙ୍କର ଘଟ ଅଛି। ବାବାଙ୍କର ଆଶୀର୍ବାଦ ହଉ ଆମ ବିଶ୍ୱରୁ ଏଇ କରୋନା ଭୂତାଣୁ ଦୂର ହେଇଯାଉ, ଆଗାମୀ ବର୍ଷକୁ ଖୁବ୍ ଭଲ ଭାବରେ ମେଳା। ମାନେ ଯେଉଁ ଅଞ୍ଚଳ ଯେଉଁ ଜାଗା ଆଜି ସମ୍ପୂର୍ଣ୍ଣ ଜନତାର ହୋଇଥାନ୍ତା, କିନ୍ତୁ ଆଜି ସେଇ ଫାଙ୍କା ଫାଙ୍କା ପରିବେଶରେ ତାକୁ ଯେଉଁଙ୍କର ସମସ୍ତ ନୀତିକାନ୍ତି ସମାପନ ହେଲା। ଏବଂ ଆପଣମାନେ ଦେଖିଲେ ଭୋର 4ଟାରୁ 10ଟାରେ ଆରମ୍ଭ କରି ଅଭିଷେକ, ମହାସ୍ନାନ, ଜାନଫଳ ପୂଜା, ସୂର୍ଯ୍ୟ ପୂଜା, ଏ ସମସ୍ତ କାର୍ଯ୍ୟ ନୀତିକାନ୍ତି ସମାପନ ପରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ମଧ୍ୟାହ୍ନ ଧୂପ ସରିଲା ପରେ ବିଶାଳ ପଟୁଆରରେ ହାକାଣ୍ଡ ପୋଖରୀକୁ ଯାଇ ଶ୍ରୀଜୀଉଙ୍କର ଯେଉଁ ଯେଉଁ ସମସ୍ତ ନୀତିକାନ୍ତି, ଯେଉଁ ଯେଉଁ ସମସ୍ତ ପୁଳି କର୍ମ ଥିଲା ତାକୁ ମଧ୍ୟ ଆମେ ସମାପନ କଲୁ। ଏବଂ ଠାକୁରଙ୍କର ପୃଥିବୀ ମାତ୍ର ପ୍ରାର୍ଥନା କରୁ, ହେ ପ୍ରଭୁ ଆପଣ ଅତି ଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଏ କରୋନା ରୂପୀ ମହାମାରୀକୁ ଦୂରୀଭୂତ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହଉ। ଏବଂ ଶଙ୍କର ମନେ ପଡ଼ୁଛି ଯାହା କର୍ମ ପ୍ରସଙ୍ଗ ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।